ବ୍ରେକୁତରୁ ସ୍ୱାଗତ। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ପିଏସ୍ ଶେଖାୱତ ମୁଖ୍ୟ ବିଚାରପତିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଥାନାକୁ ସୁରକ୍ଷା ମାଗିବାକୁ ଯାଇଥିବା ସେନାଧିକାରୀଙ୍କୁ ପୋଲିସ ମାଡ଼ ମାରିଛି। ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଅସହ୍ୟ ନିର୍ଯାତନା ଦେଇଛି। ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହ ସେନାଧିକାରୀଙ୍କୁ ହାଜତରେ ପୁରାଇଛନ୍ତି। ଦୁହିଁଙ୍କୁ ଦୁର୍ବ୍ୟବହାର ନିର୍ଯାତନା ଅତି ନିନ୍ଦନୀୟ ବୋଲି କହିଛନ୍ତି ସେନା କମାଣ୍ଡର। ମାମଲାକୁ ଗୁରୁତର ସହ ନେଇ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ବାନ୍ଧବୀକୁ ମାଡ଼ ଘଟଣା। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ଏନେଇ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମାଡ଼ ଘଟଣାରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ଭାବରେ ଆପଣ ଜାଣିଥିବେ ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଯୋଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଗଲା, ଦୁର୍ବ୍ୟବହାର କରାଗଲା, ସେହି ଘଟଣାରେ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ ସେନାର ଅଧିକାରୀମାନେ ରହିଛନ୍ତି ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଏ ନେଇକି ଚିଠି ଲେଖି ଅବଗତ କରାଇଛନ୍ତି। ସୋମୋଟ ଭାବରେ ଏ ଘଟଣାରେ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ତେବେ ଜଣାପଡ଼ିଛି, ଯାହା ଅବସରପ୍ରାପ୍ତ ସେନା ସଂଘ ସୂଚନା ଦେଇଛି କି ଯେତେବେଳେ ସେନା ଅଧିକାରୀ ଚିଫ୍ ଜଷ୍ଟିସଙ୍କୁ ଭେଟିବା ପରେ ଏହି ଘଟଣାର ନିଶ୍ଚିତ ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ତେବେ କାହିଁକି ନା ଆପଣ ଦେଖନ୍ତୁ ଯେ ଯେତେବେଳେ ସେନା ଅଧିକାରୀ ଚିଫ୍ ଜଷ୍ଟିସଙ୍କୁ ଭେଟିଥିଲେ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଅର୍ଥାତ୍ ଯେ ଭରତପୁର ଥାନାର ପୂର୍ବତନ ଥାନା ଅଧିକାରୀ ଦିନକୃଷ୍ଣ ମିଶ୍ର ଏବଂ ତାଙ୍କର ଯିଏ ରହିଥିଲେ ଆଉ ଚାରି ଜଣ ପୋଲିସ କର୍ମଚାରୀ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେମାନଙ୍କ ବିରୋଧରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ମାମଲା ରୁଜୁ କରିଛି, ଅପରାଧିକ ମାମଲା ରୁଜୁ କରିବା ପରେ ତଦନ୍ତ କରାଯାଇଛି। ତେବେ କେଉଁଭଳି ଭାବରେ ଜଣେ ଯୁବତୀ ଯେତେବେଳେ ଅଭିଯୋଗ କରିବାକୁ ଥାନାକୁ ଯାଇଛନ୍ତି ସେହି ସମୟରେ କେଉଁଭଳି ଭାବରେ ବର୍ବରତା ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ନିର୍ଯାତନା ଦିଆଯାଉଛି, ଦୁର୍ବ୍ୟବହାର କରାଯାଉଛି। ଏବଂ ଆପଣ ଶୁଣିଥିବେ ଗତକାଲିର ଅଙ୍କିତା ପ୍ରଧାନଙ୍କର ପ୍ରତିକ୍ରିୟାରୁ ଆପଣ ଜାଣିଥିବେ ଯେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଅଙ୍କିତା ପ୍ରଧାନ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଲାବେଳେ ତାଙ୍କ ଗୋଡ ଥରିଥିଲା ଏବଂ ତାଙ୍କର ଆପଣ ଦେଖିଥିବେ ଯେତେବେଳେ କ୍ୟାମେରା ସାମ୍ନାକୁ ସେ ଆସିଥିଲେ ତାଙ୍କର ବେକରେ ଆଘାତ ଲାଗିଥିଲା, ଓଠ ଫାଟି ଯାଇଥିଲା, ଦାନ୍ତ ଭାଙ୍ଗି ଯାଇଥିଲା ଏବଂ ତାଙ୍କର ହାତରେ ମଧ୍ୟ ଆଘାତ ଲାଗିଛି। ଯୋଉଟା ଆପଣ ଦେଖନ୍ତୁ ଚିକିତ୍ସା ବେଳର ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏପଟେ ଆପଣ ଦେଖନ୍ତୁ ଗୋଟେ ପଟେ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଆଉ ଗୋଟେ ପଟେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଭରତପୁର ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି, ଖୋଲତାଡ଼ କରିଛନ୍ତି। ଆଉ ଗୋଟିଏ ଟିମ୍ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ଭରତପୁର ରହିଛନ୍ତି ଚନ୍ଦକା ଥାନାରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ଚନ୍ଦକା ଥାନାରେ ଏଇଥିପାଇଁକି ଖୋଲତାଡ଼ ଆରମ୍ଭ ହୋଇଛି ଯେତେବେଳେ ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀ ଯେତେବେଳେ ତାଙ୍କର କାମ ସାରି ଫେରୁଥିଲେ ତେବେ ଚନ୍ଦକା ଥାନା ଅଞ୍ଚଳରେ ତାଙ୍କୁ 11 ରୁ 12 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଚନ୍ଦକା ଥାନା ଅଞ୍ଚଳରେ ସେ କ୍ରାଇମ୍ ସ୍ପଟ ଯାଉଥିବାରୁ ସେଥିପାଇଁ କି ଯାହା ସୂଚନା ରହିଛି କି ଯେ ଯୋଉ ରହିଛନ୍ତି ସେଥିରୁ 7 ଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ତାଙ୍କୁ ଅଟକ ରଖାଯାଇଛି ଚନ୍ଦକା ଥାନାରେ, ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ଏବଂ ଏପଟେ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ଟିକେ ସନ୍ଦେହ ଉପୁଜିଥିବାରୁ ଏବଂ ଆପଣ ଦେଖନ୍ତୁ କାହିଁକି ନା ଏଇଥିପାଇଁ ସନ୍ଦେହ ଉପୁଜିଛି ଯେ ଦିନକୃଷ୍ଣ ମିଶ୍ର ଯିଏ ପୂର୍ବତନ ଥାନା ଅଧିକାରୀ ଥିଲେ ଭରତପୁରର, ସେ ତାଙ୍କ ନାତି ବିବାଦୀୟ ଥାନା ଅଧିକାରୀ ଥିଲେ। କାହିଁକି ନା ଆପଣ ଦେଖନ୍ତୁ ଅନୁଗୁଳର କୋଇଲା ଯୋଉ ଗାଡିକୁ ଅଟକାଇକି ପଇସା ହାତେଇବା, ତା ସହିତ କଣ୍ଟେନମେଣ୍ଟ ଥାନାରେ ବଟି ଆଦାୟ କରିବା ଯାହାର ଭିଡିଓ ସାମ୍ନାକୁ ଆସିଥିଲା ଏବଂ ଭରତପୁର ଥାନା ଏ ଘଟଣା, ତେବେ ଏତେ ବିବାଦୀୟ ଥାଇକି ତାଙ୍କୁ କେଉଁଭଳି ଭାବରେ ମଡେଲ ଥାନାରେ ଅବସ୍ଥାପିତ କରାଗଲା, ମଡେଲ ଥାନାରେ ଆପଏଣ୍ଟ ଦିଆଗଲା, ଏ ନେଇକି ଏବେ ବଡ ପ୍ରଶ୍ନବାଚୀ। ସେଥିପାଇଁ କି କ୍ରାଇମବ୍ରାଞ୍ଚ ଯେହେତୁ ଓଡ଼ିଶା ପୋଲିସର ଗୋଟିଏ ଅଙ୍ଗ ସେଥିପାଇଁ କି ଆପଣ ଦେଖନ୍ତୁ ସେଥିପାଇଁ କି ହୁଏତ ତଦନ୍ତରେ କୌଣସି ତ୍ରୁଟି ହୁଏ ସେଥିପାଇଁ କି ଯୋଉ ରହିଛନ୍ତି ସେନା ଅଧିକାରୀ ସେ ଯୋଉ ରହିଛନ୍ତି ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଯେ ସୋମୋଟ ଭାବରେ କେଉଁଭଳି ଭାବରେ ଏ ଘଟଣାରେ ତଦନ୍ତ ହେଉ, ଏ ଘଟଣାରେ ଖୋଲତାଡ଼ ହେଉ, କେଉଁଭଳି ଭାବରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଯେହେତୁ ଅପରାଧିକ ମାମଲା ରୁଜୁ ହୋଇସାରିଛି ଯେ ରହିଛନ୍ତି ପୂର୍ବତନ ଥାନା ଅଧିକାରୀ ଭରତପୁରର ଦିନକୃଷ୍ଣ ମିଶ୍ର ଏବଂ ତାଙ୍କର ଯିଏ ସସ୍ପେଣ୍ଡ ହୋଇଥିବା ଆହୁରି 4 ଜଣ ଯିଏ ପୋଲିସ ଅଧିକାରୀ ଥିଲେ ସେମାନଙ୍କୁ ତ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ କେବେ, ଅର୍ଥାତ୍
ତାଙ୍କୁ ଜେଲ୍ ହାଜତକୁ କେବେ ପଠାଯିବ ଏ ନେଇକି ଏବେ ଅଙ୍କିତାର ପରିବାର ଲୋକେ ପ୍ରଶ୍ନ କଲେଣି, ଏବେ ସାଧାରଣ ଲୋକେ ପ୍ରଶ୍ନ କଲେଣି। ତେବେ ଏଠୁ ହିଁ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ତେବେ ଏଇ ଲେଟର ହିଁ ସବୁକିଛି ବୟାନ କରୁଛି। କେଉଁଭଳି ଭାବରେ ତାଙ୍କୁ ବର୍ବରତା ଭାବରେ ଆକ୍ରମଣ କରାଗଲା ଏବଂ ଯେତେବେଳେ ସେ ଆସିଛନ୍ତି ଅଭିଯୋଗ କରିବା ପାଇଁ କି ଅଭିଯୋଗର ଅଭିଯୋଗ ରଖିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ମାଡ଼ ମାରିକି ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରିକି କୋର୍ଟ ଚାଲାଣ କରିଦିଆଯାଇଥିଲା। ଏବଂ ଏହି ଘଟଣାରେ ହାଇକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟରୁ ମଧ୍ୟ ଅଙ୍କିତା ପ୍ରଧାନଙ୍କୁ ଜାମିନ ମିଳିଥିଲା ଏବଂ ଜାମିନରେ ଏବେ ଜାମିନ ପାଇସାରିଛନ୍ତି, ଏବେ ଚିକିତ୍ସାଧୀନ ଅଛନ୍ତି ଅଙ୍କିତା ପ୍ରଧାନ। ଏବଂ ଆପଣ ଜାଣିଥିବେ ଯେତେବେଳେ ଗୋଟିଏ ଭିଡ଼ିଓ ଚିକିତ୍ସା ସମୟରେ ଯେତେବେଳେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ଜଣାପଡ଼ିଥିଲା କେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ହାତ ଭାଙ୍ଗି ଯାଇଛି, ହାତ ମଧ୍ୟ ବ୍ୟାଣ୍ଡେଡ୍ ହେଇଛି। ତା ସହିତ ତାଙ୍କର ଯୋଉ ତାଙ୍କ ମୁହଁକୁ ବାରମ୍ବାର ମୁଥ ମରା ଯାଇଥିବାରୁ ତାଙ୍କ ଓଠ ଫାଟି ଯାଇଛି ଏବଂ ଦାନ୍ତ ମଧ୍ୟ ଭାଙ୍ଗି ଯାଇଛି। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ କମିଶନରେଟ୍ ପୁଲିସର ପାରିବା ପଣିଆକୁ ଏବେ ମଧ୍ୟ ପଦାରେ ପକାଇଛି ଏ ଘଟଣା। କମିଶନରେଟ୍ ପୁଲିସକୁ ମଧ୍ୟ ନିନ୍ଦା ହେବାକୁ ପଡ଼ିଛି, ନିନ୍ଦିତ ହେବାକୁ ପଡ଼ିଛି। ଏବଂ ପୂର୍ବ ସରକାରରେ ଅର୍ଥାତ୍ ବିଜେଡି ସରକାରରେ ଇଏ ଯୋଉ ଆଇଆଇସି ଥିଲେ, ପୂର୍ବତନ ଆଇଆଇସି ଥିଲେ ଭରତପୁର ଥାନାର ଦିନକୃଷ୍ଣ ମିଶ୍ର, ଇଏ ପୂର୍ବ ସରକାରର ଗେଲା ପୁଅ ଥିଲେ, ଯୋଉଥିପାଇଁ କି ତାଙ୍କୁ ବିବାଦ ସତ୍ତ୍ୱେ ବି ତାଙ୍କୁ କେଉଁଭଳି ଭାବରେ ମଡେଲ ଥାନାରେ ଅବସ୍ଥାପିତ କରାଯାଇଥିଲା, ମଡେଲ ଥାନାରେ ପୋଷ୍ଟିଂ ଦିଆଯାଇଥିଲା। ମଡେଲ ଥାନା କୁହାଯାଉଛି କମିଶନ ପୁଲିସର, କିନ୍ତୁ ସେଇ ମଡେଲ ଥାନାରେ ସିସିଟିଭି ନାହିଁ। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଥିଲେ, ଭୁବନେଶ୍ୱର ଭରତପୁର ଥାନାରେ ମେଜର ବାନ୍ଧବୀଙ୍କ ମାଡ଼ ଘଟଣାରେ ହାଇକୋର୍ଟକୁ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି, ଯେମିତି ତଦନ୍ତରେ କିଛି ତ୍ରୁଟି ନ ହୁଏ ସେଥିପାଇଁ ସେ ନିବେଦନ କରିଛନ୍ତି ସେନା ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।